हेलो फ्रेंड्स, नमस्कार। जय कलाकार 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 के भल पाउथिबा सब दर्शक बंधु मन के फेर थोड़े आउ गोटे नुआ भिडियो स्वागत करछे। मैं आपन कर चिनु भाई। तो लास्ट भिडियो रे जहाँ भी सजेसन मांगी थी फ्रेंड्स, सबु दर्शक मैंने सब भिवर्स मैंने बहुत सुंदर कमेंट करते आउ ट्यूटोरियल म्यूजिकल ट्यूटोरियल भिडियो आनवा लगी समस्ते तो कही। तो म्यूजिकल ट्यूटोरियल वीडियो आर्मा आउ तार आगरु मैं गोटे कथा कहबा लगे चाहेसी। तो मोर विषय में किछि कहबा लगे चाहे भी। तो एक्चुअली फ्रेंड्स, मुई केनता किना सिखली आउ केन उपाय रे सिखली से जिनिसटा कहबी बोले आपण मने भल भाबरे जानि परबे जे मोर स्टार्टिंग टा केनता किना हेथिला। तो केन जोश रे मैं सिखी थिली, केन जोश रे बजेली आउ एतकी आके गली, तार विषय में किसी आपके कहबा लगे चाहे भी। प्रथम तो मोर गुरु मनर परिचय जहाँ ठान भी मुझे सीखी चाहे तर परिचय मैं निहाती देवी। मोर बहुत टे गुरु अच्छन माने स्टार्टिंग रु आरंभ करना आज पर्यंत मोर बहुत टे गुरु अच्छन। तो सबकर परिचय भी देवी। तो आरंभ करमा आज वीडियो। तो फ्रेंड्स, पहला मुई केनता कर म्यूजिक लाइन के आसली। एक्चुअली मुई बहुत छोट थी मोर प्रथम गुरु जी श्री शंकर प्रसाद महाराणा तांको नु मुई म्यूजिक लाइन टा देखली माने रास्ता इ रास्ता रे म्यूजिक अच्छे बोली कि जानी पारली। और तांको नु प्रथम इटा जेंटा प्रथम पहाच म्यूजिक रो प्रथम पहाच में चढ़ली। तो सेतेबेले मुझे बहुत मार भी खेचे सीखवा लगी, बहुत हुरा सुनीचे आउ डिमोटिवेट भी हो जाइए। मुई नहीं सीखे जिनिस मन एटा इतकी जोर बट जिनिस इतकी पाठ अच्छे एटा सेटा बोले मुई तारनु बोले म्यूजिक लाइन रु दूरे जीवा लगी भी बहुत एटा करथिली माने छोट बेले माइंड रे भाबुथिली। तापरे जेहेतु घरे इंस्ट्रूमेंट थिला तो खेल खेल रे खेल खेल रे सीखी गली बजाली गीत उन्हें भी बजाली। तापरे सरगम जेंटा आमर स्टार्टिंग सीखला बेले सारे गामा पाधा निशा जेंटा अच्छे सेटा प्रैक्टिस कली, हाथ ठीक ठाक चलला, गीत के भी क्लीन बजाली। जेन भी दर्शक बंधु मैंने सुनले से टाइम रे मुझे छोट थिला बेले बहुत प्रशंसा कला परे मुई पूरा मोटिवेट हो गली। बहुत बड़ बड़ कलाकार मन भी से मैंने कहले जे नहीं पिला भविष्य जाइना किसी गोटे भल कर मत कमेंट कले से यूट्यूब फेसबुक के नहीं थे पूरा मुझे छोट थी पखापाखि चतुर्थ पंचम पढ़ु थी से टाइम रे। तो से टाइम रे मते बहुत लोक आप्रिसीएट कले बहुत प्रशंसा कले। तापरे सेनु से प्रशंसा शुणिकिना मोर माइंड पूरा सेटअप हो गला जे ए लाइन रे मैं काम करबी बोलिकिना म्यूजिक के सीखवा लगी इच्छा हला। तो गुरु कठु जेते जहा मिलला ताहा सीखली। तापरे प्रोग्राम कला परे से भितरे मुझे प्रोग्राम करवा आगरु गुरु सिखाले। तापरे प्रोग्राम करवा भितरे मोर संगे तार भितरे भी आउ दुई तीन जन गुरु मोर संगे मोर टच के आसले जेंता कि स्वर्गत श्री जयशंकर गुरु जयशंकर सिंह आज दुनिया रे नै ना से। तापर आउ जणा गुरु भी अछन से भी दुनिया रे नै ना आमर पाखर तेंदुली खुटी रो गुटे सार जणे जसवंत बोलिकिना। तो से भी बहुत सुंदर कीबोर्ड बजाउ थिले तो तांकर टच रे भी आसली। तांकर नु भी सीखली कोड म्यूजिकल कोड जेंटा आमर डी सार्प जी सार्प जहाँ भी इंग्लिश कोड नोटेसन अच्छे से जिनिसटा तांकर दुई लोक नु सीखली मुई। परे प्रोग्राम भी बजाली आमर गाँव रे गोटे नाटक होता तो सेने थामूल रामपुर रे गोटे कंपिटिशन होता सेने के जाई थौ कंपिटिशन आउ इटा गोटे मजा कथा फ्रेंड्स। इ जगार मोर लाइफ रो मूड टा चेंज हो जाइए। तो केंता आर मोर म्यूजिकल कैरियर रो मूड चेंज हो गला से कथा मुझे कहूँ। तो
ଆମେ କମ୍ପିଟିସନ ଯାଇଥିଲୁ, ନାଟକ କମ୍ପିଟିସନ। ନାଟକରେ ଆମର ଟିମ୍ ଭାଗ ନେଲେ। ତାର ଆଗରୁ ଗୋଟେ ମେଲୋଡି ହୋଇଥିଲା, ସେନେ ଆସିଥିଲେ ସମ୍ବଲପୁରୀ କ୍ୟାସେଟ୍ ଦୁନିଆର ବାଦଶା, ସେ ବି ଆଜି ଦୁନିଆରେ ନାଇଁ ନା, ସ୍ୱର୍ଗତ ଶ୍ରୀ ଶ୍ରୀରାମ ଲୁହାର ଆଉ ତ୍ରିଲୋଚନ ସିଙ୍ଗର। ତ ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀରାମ ଲୁହାର ଆଉ ତ୍ରିଲୋଚନ ଆସିଥିଲେ। ସେନେ ଗୋଟେ ମୋର ସାଙ୍ଗ ଗୋଟେ କିବୋର୍ଡ ବଜାଉଥିଲେ। ତ ମୁଇଁ ଇଣ୍ଟରେଷ୍ଟ ଏନ୍ତା ଗଲା ଯେ ମୁଇଁ ମେଲୋଡ଼ିରେ ବଜେଇ ପାରବି। ଆଗରୁ ଟିକେ ଅଧେ ମୁଇଁ ବଜେଇଥିଲି ନା, ତ ସେ ଜାଗାକେ ମୋତେ ଟିକେ ଚାନ୍ସ ଦେବ ବୋଲିକିନା କହିଲି ମୁଇଁ। ତ ମୋତେ ସେ ସେ ଜାଗାରେ ହଉ ଠିକ୍ ଅଛେ ଚାଲ ବଜାବ ବୋଇଲେ। ତ ସେ ମୋର ସାଙ୍ଗ ନିଜେ ତାଙ୍କର କିବୋର୍ଡ ପକାଇଥିଲେ, ସେ ବଜାଉଥିଲେ, ଆଉ ତାଙ୍କର ହ୍ୟାଣ୍ଡସ ମାନେ ବି ଥିଲେ, ସମ୍ବଲପୁର ଆଡୁ ଯେଉଁମାନେ ଆସିଥିଲେ ତାଙ୍କର ହ୍ୟାଣ୍ଡସ ବି ଥିଲେ। ତ ସେନେ କାଣା ହେଇଛି, ମୁଇଁ ଗଲି ବସିଲି ବଜାଲି, ମୋତେ ଶ୍ରୀରାମ ଲୁହାର କହିଲେ ତୁ ବଜାବୁ? ହଁ ବଜେବି, ଜାଣିଛୁ ତ? ବୋଇଲେ ହଁ ଠିକ ଅଛେ ଜାଣିଛେ କହିଲି। ତାପରେ ସେନେ ଗୋଟେ ଗୀତ ଥିଲା ମୋର ମନେ ଅଛେ, ହାଇରେ ଦିଲ ବେହେଲି ଗଲା ନରେ ଦେଖି ତେରଟା ଭଙ୍ଗା ଚାଲି, ସେଟା ଗାଇବାର ଥିଲା ତ୍ରିଲୋଚନ। ତ ମୋତେ କହିଲେ ଯେ ବି ଫ୍ଲାଟ୍ କର୍ଡ ଧର ବୋଲିକିନା କହିଲେ। ଆକ୍ଚୁଆଲି ବି ଫ୍ଲାଟ୍ କର୍ଡ କେନ୍ଟା ମୁଇଁ ଅବଶ୍ୟ ଜାଣିଥିଲି ସେ ଟାଇମ୍ରେ, ତ ମୋର କନ୍ଫିଡେନ୍ସ ନେଇଥିଲି। ବି ଫ୍ଲାଟ୍ରେ ତ ମୋର ଠିକ୍ ଠାକ୍ ଥିଲା, ବି ମାଇନର୍ ଧର ବୋଲିକିନା କହିଲେ। ତ ମୁଇଁ ସେନେ ଧରିଦେଲି ଯେ ବି ଫ୍ଲାଟ୍ ମାଇନର୍। ତ ଶ୍ରୀରାମ ଲୁହାର ସେଦିନ ମୋତେ ଷ୍ଟେଜ୍ରେ ତୁଇ ବଜେଇ ଜାଣିଛୁ କେ ବି ବି ମାଇନର୍ ବୋଲେ ବି ଫ୍ଲାଟ୍ ଧରୁଛୁ, ଚାଲ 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 ଉଠ ତୋର ଦ୍ୱାରା ନେଇ କାମ ଦିଏ ବୋଲେ ସେ ଜାଗାରୁ ରିଜେକ୍ସନ୍ ପାଇଲି। ତାପରେ ପଳାଇ ଆସିଲି, ଷ୍ଟେଜ୍ରୁ ଉତରିଦେଲି। ଉତରି ଦେଲା ପରେ ମୋର ମାଇଣ୍ଡଟା ପୁରା ରିଆକ୍ସନ୍ ହେଲା, କାଣା କରିବି ଯଦି ଇ ଲାଇନ୍ରେ ଯିବାର ଅଛି, ଏମାନେ ଯେନ୍ ଜିନିଷ କହିଲେ ମୁଇଁ ସେ ଜିନିଷଟା ପରଫେକ୍ଟ ହେବାର ପଡ଼ବା, ନାଇଁ ବେଲେ ମ୍ୟୁଜିକ୍ ଲାଇନ୍ରେ କାମ ନେଇ କରି ହୁଏ। ତ ପରେ ଏନ୍ତା ହେଲା, ମୁଇଁ ଆମର ନାଟକ ଯେନ୍ଟା ପ୍ଲେ ହେବାର ଥିଲା ପ୍ଲେ ହେଲା, ଆଉ ସୌଭାଗ୍ୟବଶତଃ ସେ ନାଟକ ଫାର୍ଷ୍ଟ ପ୍ରାଇଜ୍ ବି ଆଣିଥିଲୁ, ଆମେ ଫାର୍ଷ୍ଟ ପ୍ରାଇଜ୍ ଆଣିଲୁ। ତାପରେ ନାଟକରେ ଯେତେ ଯାହା ବି କାମ କଲେ ବି ସେ ଯେନ୍ଟା ମୋତେ ରିଜେକ୍ସନ୍ ମିଳିଥିଲା, ତାପରେ ମୋର ମାଇଣ୍ଡ ପୁରା ଅପସେଟ୍ ହେଇଗଲା, କାଣା କରିବି। ପରେ ଆମର ଗାଁକେ ଗୋଟେ ମେଲୋଡ଼ି ଆସିଥିଲା, କଟକ ସାଇଡ୍ର ଗୋଟେ ମେଲୋଡ଼ି। ତ ସେନେ ଜଣେ କିବୋର୍ଡ଼ ବଜାଉଥିଲେ, ତ ମୁଇଁ ଆଉ ମୋର ଭାଇ ଗୋଟେ ଦେଖି ଯାଇଥାଉ। ତ ଏତେ ସୁନ୍ଦର ଲାଗ୍ଲା ତାଙ୍କର ବଜାବାଟା, ଏତେ ବଢ଼ିଆ ଲାଗ୍ଲା, ମୁଇଁ ଭାବିଲି ଯେ ଇ ଲୋକର ନୁ ମୁଇଁ ଶିଖିଲେ ଭଲ ହେତା ବୋଲିକିନା। ତାପରେ ଯାଇକିନା ତାଙ୍କର ନା କଣ୍ଟାକ୍ଟ ଫଣ୍ଟାକ୍ଟ ନମ୍ବର ଫମ୍ବର ମାଗିଲି, ତ ସେ ଥିଲେ କଟକର। ତ ନମ୍ବର ଫମ୍ବର ମାଗିକିନା ତାଙ୍କର ପ୍ରୋଗ୍ରାମ ସରିକିନା ସେମାନେ ଗଲେ, ଆମେ ଦେଖିଲୁ ପ୍ରୋଗ୍ରାମ ଲାଷ୍ଟ ପଥେ ଦେଖିଲୁ ଆଉ ପଳେଇ ଆସିଲୁ। ତାପରେ ନମ୍ବର ନା ତାର ଆରକର ଦିନ ମୁଇଁ ସେମାନଙ୍କୁ ଫୋନ କଲି। ଫୋନ କଲା ପରେ ସେ କହିଲେ, ମୁଇଁ କହିଲି ସେମାନଙ୍କେ ଯେ ମୁଇଁ ଶିଖିବାର ଅଛେ, ତାଙ୍କର ନାଁ ହଉଛେ ନିକାଶ ପାତ୍ର, ନିକି ଗୁରୁଜୀ କଟକର। ତ ମୁଇଁ ଗଲି ତାଙ୍କର ନେ, ମୋତେ କହିଲେ କଟକ ଆସ, କଟକରେ ରହିବ ଆଉ ଶିଖିବ ବୋଲିକିନା। ତ ସେ ଟାଇମ୍ରେ ପ୍ରୋଗ୍ରାମ ପତର ବି ମୋର ହେତ୍କି ନେଇ ହଉଥାଇ, ଆଉ ଫାଇନାନ୍ସିଆଲି ବି ବହୁତ ଲୋରେ ଚଲବାର ପଡୁଥିଲା। ତ ତାପରେ ପଇସା ପତର ଆରେଞ୍ଜ କରିକିନା ଘରେ ମାକେ ପଇସା ମାଗିଲି, ମାକେ ପଇସା ମାଗିକିନା ଗଲି। ତ ଯେତିକି ବେଳେ କଟକ ଗଲି, କଟକ ଗଲି ମୋତେ ଶିଖାଇଲେ ୱେଷ୍ଟର୍ନ ପିଆନୋ କର୍ଡ, ପିଆନୋର ରୁଲ ବେଲେ ଫିଙ୍ଗର ରୁଲ ମାନେ, ଆମେ କେନ୍ ଫିଙ୍ଗର ଦେଇକିନା ବଜାମୁ, କେନ୍ ଫିଙ୍ଗରରେ ଦେଲେ ଆମକେ ବଜାଇବା ଲାଗି ସୁବିଧା ହେବା, ସେ ଜିନିଷ ମାନେ ସବୁ ମୋତେ ବତେଇଲେ। ତାପରେ ଶିଖିଲି, ଚାରି ପାଞ୍ଚ ଦିନ ସେନେ ରହିଲି, କ୍ଲାସ କଲି, ତାପରେ ପଳେଇ ଆସିଲି। ଏନ୍ତା ମାସକେ ଦୁଇ ମାସକେ ଥରେ ଲେଖା ଯାଇକିନା କଟକରେ, ଏନେ ରହିବା ଲାଗି ତ ସୁବିଧା ନେଇ ଥାଇ। ଫେର ଗୁରୁଜୀ ଯିଏ ଥିଲେ ନିକି ଗୁରୁଜୀ, ତାଙ୍କର ଯେନ୍ ରୁମ୍ରେ ଏନେ ରହିବାଟା, ଖାନାପିନା ବାହାରେ କରୁଥିଲି ମୁଇଁ। ତ ପଇସା ପତର ନିହାତି ଦରକାର ରହିବା ଲାଗି ହେଲେ, ନାଇଁ ତ ସେନେ କିଛି କାମ କରିକିନା ଶିଖିବାର ପଡ଼ବା, ତ କାମ ତ ସହଜେ ନାଇଁ ମିଳେ। ତ ପରେ ଭାବିକିନା ମୁଇଁ ଘରକେ ପଳେଇ ଆସିଲି, ଆଉ ଦୁଇ ତିନି ମାସ ଛୋଟିଆ ମୋଟିଆ ହେନ୍ତା ଟିକେ ଅଧେ ପ୍ରୋଗ୍ରାମ କରିକିନା ପରେ ଆର୍ଥରେ ପଳାଇବି, ଆର୍ଥରେ କଟକ ଯାଇକିନା କ୍ଲାସ ଫ୍ଲାସ କରିବି, କେତେ ଦିନ କ୍ଲାସ କଲି। ପରେ ଆମର ଅଶୋକ ଆଜ୍ଞା ମନର ସାଙ୍ଗେ ମୋର ଚିହ୍ନା ହେଲା,
ଅଶୋକ ଆଜ୍ଞା ମନୋଷାଙ୍କ ପ୍ରୋଗ୍ରାମ ଗୋଟେ ଦୁଇଟା କଲି, ତ ସେମାନେ କହିଲେ ଭଲ ତ ବଜଉଛ ଯେ ଭଲ ନାଟରେ ଗୋଟେ ଯାଅ, ଭଲ ନାଟରେ ଗୋଟେ ଗଲେ ଭଲ ପରିଚୟ ହେବା। ତ ମୁଇଁ ସେନେ ଯାଉଥିଲି ଢୁଟିଗୁଡ଼ାରେ ଗୋଟେ ମେଲୋଡ଼ି ଥିଲା, ଆଗରୁ ବି କହିଛେ ଆପଣମାନଙ୍କୁ, ଦିନେଶ ରୟାଲ ମେଲୋଡ଼ି ବୋଲିକିନା, ଜୟପାଟନା ପାଖ ଢୁଟିଗୁଡ଼ାରେ। ତ ସେନେ ପ୍ରୋଗ୍ରାମ କରୁଥିଲି, ତ ଅଶୋକ ଆଜ୍ଞା ମାନେ ମତେ କହିଲେ ଯେ ତମେ ନାଟକକେ ଆସତ କି ନାଇଁ, ନାଟକରେ କାମ କରତ, ନାଟକରେ ଭଲ ପରିଚୟ ମିଳିଯିବା, ଏତେ ସୁନ୍ଦର ତ ବଜଉଛ ବୋଲିକିନା ମତେ ସବୁବେଳେ କହିଲେ। ତ ମୁଇଁ ଚିନ୍ତା କଲି ଯେ ନାଟକକେ ଯିବି। ତ ଆପଣଙ୍କର ମନେ ଥିବା ଗୋଟେ ମଝେନ୍ ପଦର ନାଟକ ବୋଲିକିନା, ମଝେନ୍ ପଦର ନାଟକକେ ମୋକେ ମୋର ବେଣୁଦା, ସେ ବି ମୋର ଜଣେ ଗୁରୁ, ତ ବେଣୁଦା ମତେ ପଠାଇଲେ ମଝେନ୍ ପଦର ନାଟକକେ। ତ ମଝେନ୍ ପଦର ନାଟକରେ ବେଣୁଦା ଆଗରୁ ଟିକେ ଅଧିକ କାମ କରିସାରିଥିଲେ ନା, ତାପରେ ମତେ ପଠାଲେ। ତ ମଜା କଥା, ଆମର ଚନ୍ଦ୍ର ସା ଯଦି ଭିଡ଼ିଓ ଦେଖୁଥିବେ ଖରାପ ନେ ଭାବବେ, ଆଉ ଖରାପ ଭାବିଲେ ବି ଜିନିଷଟା ସତ ଘଟଣା। ମତେ ମଝେନ୍ ପଦରରେ ବହୁତ ମାନେ ବାଖନିଲେ, ମାନେ ନା ପସନ୍ଦ ଯେ ନାଇଁ ସେ ବେଣୁଦା ଭଳିଆ ନାଇଁ ହେବାର, ସେ ଜିନିଷଟା ନାଇଁ ହେବାର, ସେ ସୁଇଟନେସଟା ନାଇଁ ନା। ତାପରେ ସେନୁ ରିଜେକ୍ଟ ହେଇକରି କେତେଟା ପ୍ରୋଗ୍ରାମ କଲି, ପାଖାପାଖି 10-12 ପ୍ରୋଗ୍ରାମ କରିଥିବି। ପ୍ରୋଗ୍ରାମ କରି କରି ମତେ ତାପରେ ରିଜେକ୍ସନ ଯେତିକି ବେଳେ ସେନେ ବି ମିଳିଲା, ମୁଇଁ ଘରକୁ ପଳେଇ ଆସିଲି। ପଳେଇ ଆସିକିନା ପୁରା ମାଇଣ୍ଡ ବିଲକୁଲ କାମ ନାଇଁ ଦେବାର, କାଣା ହଉଛି ମୁଇଁ, ମୋରଟା ମତେ ଭଲ ଲାଗୁଛି, ବାକି ଲୋକକେ କାଁ ଯେ ଭଲ ନାଇଁ ଲାଗବାର, ଲୋକ ପ୍ରଶଂସା କରୁଛନ୍, ବାକି ଯେନ ଅନୁଷ୍ଠାନରେ ଯାଉଛେ ସେ ଅନୁଷ୍ଠାନ ମତେ କାଁ ଯେ ପସନ୍ଦ ନାଇଁ କରବାର, କାଣା ଏନ୍ତା କମି ରହୁଛି। ତାପରେ ଗୋଟେ ଦିନ ପ୍ରତାପପୁର ନାଟକ ହଉଥିଲେ, ତ ଆମର ଗାଁର ପିଲାମାନେ ସବୁ ଗୋଟେ ଗାଡ଼ି ଭଡ଼ା କଲୁ, ଆମର ଗାଁରୁ ଜଷ୍ଟ 10-12 କିଲୋମିଟର ଭିତରେ ଗୋଟେ ଜାଗାରେ ହଉଥିଲା, ତ ସେନେକେ ଆମେ ଗାଡ଼ି ଭଡ଼ା କରିକିନା 12-13 ପିଲା ହେନ୍ତା ଗୋଟେ ଗାଡ଼ିକେ ଭଡ଼ା କଲୁ, ଆର୍ ନାଟ ଦେଖିଗଲୁ। ନାଟ ଦେଖିଗଲା ପରେ ସୁଭାଷ ଗୁରୁଜୀ ବଜଉଥିଲେ ସିନେ, ସୁଭାଷ ଗୁରୁଜୀକେ ତ ଆଗରୁ ବି ଆପଣ ଦେଖିଛନ୍ ଭିଡ଼ିଓରେ, ଆମର ଭଜନ ପ୍ରୋଗ୍ରାମ ମାନେ ଯେନ୍ଟା କରିଛୁ ଛାଡ଼ିଛେ ସେଟା ୟୁଟ୍ୟୁବରେ ବି, ତ ସୁଭାଷ ଗୁରୁଜୀ ସାଙ୍ଗେ ଦେଖା ହେଲା। ଆଗରୁ ଚିହ୍ନା ପରିଚୟ ଥିଲୁ, ପାରିବାରିକ ଚିହ୍ନା ପରିଚୟ ହେନ୍ତା ଥିଲା, ବାକି ମୁଇଁ ତାଙ୍କର ସାମ୍ନାକେ କେବେ ନେଇ ଯାଇଥାଏ କି ସେମାନଙ୍କୁ କେବେ ନେଇ ଦେଖିଥାଏ, ଟିକେ ଅଧା ଏନ୍ତା କଥାବାର୍ତ୍ତା ହେଇଥିଲୁ ସିନା, ଏତିକି କ୍ଲୋଜ୍ ନେଇଥାଏ। ତ ଯେତିକି ବେଳେ ଆମେ ପ୍ରୋଗ୍ରାମ ଦେଖିଗଲୁ, ଗୁରୁଜୀ ମତେ ଡାକିଲେ ଆରେ ବଜା ବୋଲିକିନା କହିଲେ, ପ୍ରୋଗ୍ରାମରେ ସେ ଛାଡ଼ିଦେଲେ ଆଉ ଗଲେ, ତ ଟିକେ ମୁଇଁ ପରଫେକ୍ଟ ନାଇଁ ହେଇପାରିଲି, ବଜେଇ ନେଇ ପାରିଲା କି, ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଗୁରୁଜୀ। ଏଇଟା ପାଖାପାଖି 2013-14 ଆଡ଼ର କଥା। ତାପରେ ଆସିଲେ ଗୁରୁଜୀ ବଜାଲେ, ମୁଇଁ ଉଠିକିନା ପଳେଇ ଆସିଲି, ଉଠିକିନା ପଳେଇ ଆସିଲୁ, ନାଟକ ଦେଖିଲୁ। ସେନୁ ମୁଇଁ ଅନୁମାନ କଲି ଯେ ଗୁରୁଜୀ କେନ୍ ପ୍ରକାରର ବଜଉଛନ୍, ଗୁରୁଜୀ କେନ୍ ପ୍ରକାର ବଜଉଛନ୍ ବୋଲିକିନା, ଯେ ୱେଷ୍ଟର୍ନ ବି ଶିଖିକିନା ଆସିଥିଲି, ମେଲୋଡ଼ି ଲାଗି କାମ ଦେଲା, ବାକି ନାଟକ ଲାଗି, ନାଟକ ଲାଗି ବହୁତ କ୍ଲାସିକାଲ ଗୀତ ଦରକାର, ବହୁତ ନଲେଜ ଦରକାର, ରାଗ ବିଷୟରେ ଜାଣବାର ପଡ଼ବା, ସିକ୍ୱେନ୍ସ କେ ବୁଝବାର ପଡ଼ବା। ତ କଟକରୁ ଯେନ୍ ପାଠ ଶିଖିକିନା ଆସିଥିଲି ନାଟକରେ ଟିକେ କାମ ନାଇଁ ଦେଲା, ମେଲୋଡ଼ି ଲାଗି ଠିକ୍ଠାକ୍ କାମ ଦେଉଥିଲା, ମେଲୋଡ଼ି ଲାଗି ସେ ଟାଇମ୍ରେ ମୁଇଁ ବହୁତ ଭଲ ମେଲୋଡ଼ିରେ ବହୁତ ବଢିଆ ପ୍ରଶଂସା ବି ପାଉଥିଲି, ଢୁଟିଗୁଡ଼ା ମେଲୋଡ଼ିରେ ବହୁତ ସୁନ୍ଦର ନାଁ କରିପାରିଥିଲି। ପରେ ନାଟକକେ କେନ୍ତା କରି ଆସେ, ଆର୍ ନାଁ ଦରକାର, ଆର୍ ଦିଲ୍ ମାଗେ ମୋର ଯେନ୍ତା, ତ ହେନ୍ତା କେନ୍ତା କିନା ଜାଣିପାରିବି, କେନ୍ତା କିନା ଶିଖିପାରିବି ବୋଲିକିନା, ତାପରେ ଭଗବାନଙ୍କର ଦୟାରୁ ସୁଭାଷ ଗୁରୁଜୀଙ୍କର ସଂସ୍ପର୍ଶରେ ଆସିଲି, ଆଉ ସେନୁ ସୁଭାଷ ଗୁରୁଜୀ ପାଖେ ଗଲି, ତାଙ୍କର ପାଖରୁ ନାଟକର ଆଇଡିଆ ଯେନ୍ତା ସଷ୍ଟାନ୍ସ କାମ ମନେ କରବାଟା, ଟିକେ ଅଧେ ରାଗ ବିଷୟରେ, ତାପରେ ତାଙ୍କରନୁ ଟିକେ ଅଧେ ଶିଖିକିନା ପ୍ରୋଗ୍ରାମ କଲି, ଲୋକ ପ୍ରଶଂସା ମିଳିଲା, ଧୀରେ ଧୀରେ ଲୋକ ଭଲ ପାଇବାଟା ଆରମ୍ଭ କଲେ, ଦର୍ଶକମାନେ ନାଇଁ ଭଲ ବଜଉଛନ ଭଲ ବଜଉଛନ ବୋଲିକିନା ପ୍ରଶଂସା କଲେ। ପରେ ମୁଇଁ କେତେ ଦିନ ବ୍ରେକ୍ ହେଇଗଲି ମ୍ୟୁଜିକ୍ ଲାଇନ୍ରୁ ବ୍ରେକ୍ କେନ୍ତା କରି ହେଲା, 2018 ମୁଇଁ ଥୁଆମୁଲ ରାମପୁର ବ୍ଲକରେ ଜବ୍ ପାଇଲି, ଜବ୍ ପାଇଲା ପରେ ଡାଟା ଏଣ୍ଟ୍ରି ଜବ୍ କଲି, ଜବ୍ କଲା ପରେ
ମ୍ୟୁଜିକ ଲାଇନ୍ କେ ଟାଇମ୍ ନେଇ ଦେଇ ହୁଏ ବୋଲିକିନା ମ୍ୟୁଜିକ କେ କ୍ଲୋଜ୍ କରିଦେବି ବୋଲିକିନା ଏକା ଭାବିଥିଲି। ତାପରେ ଭଗବାନଙ୍କର ଦୟାରୁ ଫେର ଥରେ ବୋଧେ ମୋତେ କଳା ଲାଇନ୍ରେ ଏକା ରହିବାର ଥିଲା। ସେଥିର୍ଲାଗି ଯମୁନା ବାହାଲ ପାର୍ଟିରୁ ଆମର ଫାର୍ଷ୍ଟ ମୋତେ ଦୁଷ୍ମନ୍ତ ଭାଇ ଏକା ଫୋନ୍ କରିଥିଲେ। ଦୁଷ୍ମନ୍ତ ଭାଇ ଫୋନ୍ କଲେ ଆଉ କଥା ହେଲୁ ଯେ ଯମୁନା ବାହାଲ ନାଟକରେ ରହିବ ଏ ବର୍ଷ। ମୁଇଁ ବି କହିଲି ଯେ ମୁଇଁ ତ ଜବ୍ କରୁଛେ, ଟାଇମ୍ ଦେଇପାରବି ନେଇ ଦେଇପାରବି, କେନ୍ତା କରବି ଟିକେ ଡିସାଇଡ୍ କରବି ବୋଇଲି। ତାପରେ ଭାବିଲି ଯେ ମ୍ୟାନେଜ୍ ତ କରବାର ପଡ଼ବା, ଯାହା ବି ହଉ କଳା ଲାଇନ୍ ମୋତେ ଛାଡ଼ବା ଲାଗି ନେଇ ଚାହେବାର ବୋଲିକିନା ଅଫର୍ ଆସିଲା। ସେତେବେଳେ ମୁଇଁ ଯମୁନା ବାହାଲର ନାଁ ଗାଁ ବି ନେଇ ଶୁଣିଥାଇ କି ଏନ୍ତା ନାଟ ଗୋଟେ ଅଛେ ବୋଲିକରି ନେଇ ଜାଣିଥାଇ। ତାପରେ ଆସିଲୁ ଲିଙ୍ଗ ଭାଇ ମୁଇଁ ଆମେ ଜଏଣ୍ଟ ହେଲୁ। ଜଏଣ୍ଟ ହେଇକିନା ଗଲୁ ଯମୁନା ବାହାଲରେ ରିହର୍ସେଲ କଲୁ, ପ୍ରୋଗ୍ରାମ ପତର କଲୁ। ପ୍ରୋଗ୍ରାମ କରିକିନା ଯେତେବେଳେ ନାଟକଟା ଏତେ ପରିମାଣରେ ପ୍ରୋଗ୍ରାମ ପାଇଲା, ଆମେ ଗଲା ପରେ ଆଗରୁ ବି ସେମାନେ ପ୍ରୋଗ୍ରାମ କରୁଥିଲେ, ତାଙ୍କର ନାଟ୍ୟ ଜଗତରେ ତ ମୁଇଁ ସଂଶ୍ଲିଷ୍ଟ ନେଇଥାଏ ସେତିକି। କିନ୍ତୁ ଯେତେବେଳେ ଆମେ ଗଲା ପରେ ନାଁ ବି ଟିକେ ଅଧିକା ହେଲା, ମୁଇଁ ନେଇ କହିବାର ଯେ ମୁଇଁ ଗଲା ପରେ ସବୁ ଦର୍ଶକ ସବୁ କଳାକାରଙ୍କର ଯେତିକି ବି ଅଭିନୟ କରୁଛନ୍ ସମସ୍ତଙ୍କର ପରିଶ୍ରମ, ଆମର ବି ପରିଶ୍ରମ, ସମସ୍ତଙ୍କର ପରିଶ୍ରମ ହେଇକିନା ଯମୁନା ବାହାଲ ନାଟକଟା ଟିକେ ଉପରକେ ଆସିଲା, ଟିକେ ହାଇଲାଇଟ୍ ହେଲା, ଭଲ କାମ ଦେଖାଇଲୁ, ଦର୍ଶକ ବି ପସନ୍ଦ କଲେ। ଦର୍ଶକ ପସନ୍ଦ କଲା ପରେ 2020ରେ ଲକଡାଉନ ହେଲା, 2020-21 ଲକଡାଉନ ହେଲା। 2019ରେ ଯମୁନା ବାହାଲ ଗୋଟେ ଜାଗା ରଖିସାରିଥିଲା, ଆମର ଜୟପାଟନା ନାଟକ କମ୍ପିଟିସନ ଯେନ୍ଟା, ସେ ବର୍ଷ ଯାଇକିନା 2018 ନା 2019ରେ ବୋଧେ, 2018 ବୋଧେ, ତ 2018ରେ ଆମର ଯମୁନା ବାହାଲ ଚମ୍ପିଅନ ହେଇଥିଲା। ଚମ୍ପିଅନ ହେଲା ପରେ ପୁରା ଭଲ ମାର୍କେଟକେ ଗୋଟେ ପଳାଇ ଆସିଲା ଯମୁନା ବାହାଲ ନାଟକ, ଲୋକ ବି ବହୁତ ଭଲ ପାଇଲେ। ତାପରେ 2020 ଲକଡାଉନ ହେଲା, 2021 ଲକଡାଉନ ହେଲା। ଲକଡାଉନରେ ବି ଯେନ୍ଟା ଟିକେ ପରିମାଣରେ ଖୋଲୁଥିଲା ସେ ଜାଗାରେ ପ୍ରୋଗ୍ରାମ ମାନେ ଟିକେ ଅଧିକ କଲୁ। ତାପରେ 2021ରେ ପୁରା ଚାଲିଲା ପ୍ରୋଗ୍ରାମ। ପ୍ରୋଗ୍ରାମ ଚାଲିଲା ପରେ ମୁଇଁ ଏତେ ପରିମାଣରେ ପ୍ରୋଗ୍ରାମ ହେଲା, ଜବ୍ ତ କଣ୍ଟ୍ରାକ୍ଚୁଆଲ ଜବ୍ ଥିଲା, କିଛି କ୍ୟାରିୟର ନେଇ ଥାଇ, ତ ହେଥିଲାଗି ମୁଇଁ ଭାବିଲି ଯେ ନେଇ ଜବ୍ କେ ଛାଡ଼ିଦେବି ଆଉ ମ୍ୟୁଜିକ ଲାଇନ୍ରେ ଏକା କନ୍ସେଣ୍ଟ୍ରେଟ୍ କରିବି ବୋଲିକିନା। ତାପରେ ମ୍ୟୁଜିକ ଲାଇନ୍ରେ ପୁରା ଡେଡିକେଟେଡ୍ ଭାବେ ଦିନ ରାତ ପରିଶ୍ରମ କଲି ଆଉ ବହୁତ ଶିଖିଲି, ଗୁରୁମାନଙ୍କର ଦୟାରୁ ବି ଶିଖିଲି ଆଉ ୟୁଟ୍ୟୁବରୁ ବି ବହୁତ ଜିନିଷ ଶିଖିଲି, ଆଜି ପର୍ଯ୍ୟନ୍ତ ଶିଖି ଚାଲିଛେ। ତ ଏଇଟା ଥିଲା ମୋର ମ୍ୟୁଜିକାଲ ଜର୍ଣ୍ଣି, ଏନ୍ତାକିନା ଆସିଥିଲି। ଯମୁନା ବାହାଲ ନାଟକ ଆମର ଗାଁ ନାଟକ, ତାର ବାଦରେ ବି ବହୁତ ଗୁଡ଼ାଏ ନାଟକରେ ବି କାମ କରିଛେ। ଆମର ଏଇନେ ଗୋଟେ ଥିଲା ଖମନ ପଡ଼ା ବୋଲିକିନା, ସେନ ନାଟକରେ ଗୋଟେ ବି, ତାପରେ ଫୁପ ଗାଁ, ତାପରେ ସିଆଡ଼େ ତେଲି ପଲାସ, ଧର୍ମଗଡ଼ରେ ତେଲି ପଲାସ, ଏନ୍ତା କେତେଟା ନାଟକରେ କାମ କଲି, ଠିକ୍ଠାକ୍ ପ୍ରଶଂସା ମିଳିଲା। କିନ୍ତୁ ଲୋକ ଚିହ୍ନିଲେ ମୋତେ ଯମୁନା ବାହାଲ ନାଟକରେ, ଲୋକର ଭଲ ପାଇବା ଅଧିକ ପରିମାଣରେ ମିଳିଲା ଯମୁନା ବାହାଲ ନାଟକରେ। ଆଜି ଆପଣମାନେ ମୋତେ ଦେଖୁଛନ୍ ୟୁଟ୍ୟୁବ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଯାହା ବି ସବୁ ଯମୁନା ବାହାଲ ନାଟକର ଆଶୀର୍ବାଦ। ଏତିକି କହିବି ଯେ ମୋର ଗୁରୁ ମନର ପରିଚୟ ତ ଦେଲି, ପ୍ରଥମ ଗୁରୁ ହେଲେ ଶଙ୍କର ପ୍ରସାଦ ମହାରଣା, ତାପରେ ନିକି ଗୁରୁଜୀ, ତାପରେ ସୁଭାଷ ଗୁରୁଜୀ, ଜୟଶଙ୍କର ଆଜ୍ଞା, ଯଶବନ୍ତ କାକା, ଆଉ ମୁନଦା, ମୁନଦା ବି ଜଣେ ଗୁରୁ, ତାଙ୍କରନୁ ବି ବହୁତ ଜିନିଷ ଶିଖିଛେ। ବେଣୁଦା ବି ଜଣେ ଗୁରୁ, ତେଜୁଦା ବି ଗୋଟେ ଗୁରୁ, ବହୁତ ନାଟ୍ୟ ଜଗତରେ ଯିଏ ବି ଭଲ ବଜେଇସନ୍ କି ଯାହାର କିଛି ଭଲ ଜିନିଷ ବଜାବାଟା ଦେଖିଲି, ତ ସେ ତାଙ୍କୁ ମୁଇଁ ଗୁରୁ ମାନସି ଆଉ ତାଙ୍କରନୁ ଶିଖସି। ତ ଯିଏ ବି ମ୍ୟୁଜିକ କ୍ଲାସ ଏବେ ଜଏନ୍ କରବେ, ଆମେ ଯାହା ଭିଡ଼ିଓ ଅପଲୋଡ଼ କରମୁ, ଯିଏ ବି ଦେଖିବେ ଭିଡ଼ିଓ, ତ ସେ ତାଙ୍କୁ ଗୋଟେ କଥା କହିବି ଯେ ମ୍ୟୁଜିକ କେ ପ୍ରଥମେ ବୁଝବାର ପଡ଼ବା, ଜିନିଷଟା କାଣା। ଏବେ ଗୋଟେ ଗୀତ
শুনলে গোটে গীতর স্বর কে বুঝবে কাণ স্বর বাজুছে কে আগে কেনটা হাই নোট কেনটা মিডিল নোট কেনটা সব বুঝবার পড়ো গীত কে সম্পূর্ণ বুঝবে কি যা বি বজাবে গোটে খেয়াল বজালে বলে সে জিনিসটা কাণ তাকে বুঝবে প্রথমে তো সরগম নিহাতি দরকার সারে গামা পাধা নিশা সবু নিহাতি দরকার সবু জিনিস শিখবে আউ মাইন্ড কে সমস্ত সবুবেলে ফ্রি রাখুথিবে। আজি গোটে কথা কই দউছে, সঙ্গীত গোটে হচ্ছে আমি প্রাণায়াম যোগাভ্যাস করছু, প্রাণায়াম আসন যোগ যেটা করছু, সঙ্গীত বি সে প্রকার গোটে জিনিস, মাইন্ড সবু জিনিস দূরে দেবে আউ সঙ্গীত উপরে ফোকাস করবে। তো তারপরে যাই করে আপন সঙ্গীতরে সঙ্গীতকে বুঝি পারবে আর সঙ্গীত বি আপনকে বুঝি পারবা। সঙ্গীতরে 24 আওয়ার আপনকে ডেডিকেটেডলি কাম করবার পড়বা, সঙ্গীতকে বুঝবার পড়বা, সঙ্গীতকে জানবার পড়বা, তারপরে যাই কিনা আপন বজাই পারবে। আউ কেতেটা ভাই অছন যে কিবোর্ড প্যাচ ই উপরে যাসন, সেমনকে গোটে কথা কহিবি, এন্তা বি গোটে টাইম থিলা গোটে 41 কেসিও কেসিও কোম্পানির গোটে কিবোর্ড আসুথিলা 41 21 ই কেসিও মনে আছে, ইনে বি আমি কাম করিকিনা দর্শক মনর প্রশংসা পাইছু। তো কিবোর্ড সঙ্গে মতলব নাই, হাত সঙ্গে মতলব, কিবোর্ড টোন বাজবা, টোন খালি লোককে ভাল লাগবা, কিন্তু আপনকর হাত, আপনকর হাতর জাদু হি দর্শককে মনমোহি পারবা। তো আপনকর সে জাদুটা শিখবার আছে। তো ফ্রেন্ডস, আমি আসন্তকালি ঠু মিউজিক ক্লাসটা আরম্ভ করমা, সরগম মিউজিক্যাল নোট, তারপরে অলঙ্কার কাণা, থাট কাণা, রাগ কাণা, তারপরে কড কাণা, সে জিনিস সবু মুই আপনকে কহিবি, শিখাবি নেই, মুই শিখাবার লাগি এতে বড় গুরু নেই, সে মুই আপনকে কহিবি যাহা মোর পাখে নলেজ আছে, মুই সে জিনিসটা আপনকে কহিবি, হয়তো ভুলভাল বি হইপারে, কিন্তু যেটা আপন বুঝবে ঠিক বলে কিনা সে জিনিসকে যাহা মুই ভাবুছে ঠিক, যাহা মুই শিখিছে সে জিনিসটা আপনকে শিখাবি। তো ফ্রেন্ডস, আপন আসন্তকালের ভিডিওকে ওয়েট করন, আর আসন্তকালিঠু আরম্ভ করমা আমর মিউজিক সেশন র ফার্স্ট ক্লাস, ক্লাস ওয়ান আরম্ভ করমা, সেনে সরগম কাণা, অলঙ্কার কাণা, কেনতা করে অলঙ্কার বজা যেছি, অলঙ্কার কেতে প্রকার, সরগম কাহাকে কয়েছন, সে জিনিস মানে আমি সবু প্র্যাকটিস করমা, সপ্তক কাণা, মন্দ্র সপ্তক আছে, মধ্য সপ্তক আছে, তার সপ্তক আছে, কড কাণা, আকে আকে সবু জিনিস মুই আপন মানকে সবু কহিবি। ফ্রেন্ডস, তো আজি মুই এই জিনিস কয়বা লাগি চাহুথিলি যে মুই কেনতা করে জর্নি কলি, কেতে প্র্যাকটিস কলি, কেতে স্ট্রগল কলি, সে জিনিস আপন মনকে জানাবা লাগি চাহুথিলি, মিউজিক লাইন রে মি কেনতা করে পসলি আউ কেনতা কিনা আজি জেন স্টেজ রে বি অছে, স্টেজ রে কেনতা কিনা পৌঁছিলি, সে জিনিসটা আপন মনকে জানাবার থিলা, মোর গুরু কিয়ে তাঙ্কর বিষয়ে জানাবার থিলা, তো মুই কারণ শিখিছে সে জিনিস আপনকে জানাবার থিলা, তো সেথির লাগি আজি রি ভিডিও কলি। তো কালকে ঠু আমি আরম্ভ করমা আমর মিউজিক সেশন র ফার্স্ট ক্লাস, তো কালির ভিডিও কে ওয়েট করে রোহন, আর চ্যানেল কে যে বি ফার্স্ট টাইম আসছেন সাবস্ক্রাইব করুন আর বেল আইকন কে প্রেস করে দেন, কারণ যে কি মি যেন ভিডিও বি অপলোড করবি আপন প্রথমে সে ভিডিও র অপডেট পাই পারবে, আর লাইক শেয়ার সাবস্ক্রাইব করবে যদি ভিডিও ভাল লাগুছে বলে, আর সাঙ্গ মনর সঙ্গে শেয়ার করবে, কাজে কি যে বি শিখবা লাগি চাহুথিবে, মিউজিক কান জানবা লাগি চাহুথিবে সে জানি পারবে এই ভিডিও রু। তো ফ্রেন্ডস, আজির ভিডিও কে এতকি রে রাখুছে, আউ কালির ক্লাস রে আমি শিখমা বহুত সারা মিউজিক টিউটোরিয়াল ভিডিও নিয়ে কিনা আসবি, যেহেতু মিউজিক বিষয়ে বহুত কিছু শিখমা। তো ফ্রেন্ডস, ভিডিও কে এতকি রে রাখুছে, নমস্কার, জয় কলা, জয় কলাকার।